ସେପ୍ଟେମ୍ବର 24ରେ ଆମେ ଗୋଟେ ପ୍ରେସ୍ ମିଟ୍ କରି ଆମେ କାହିଁକି ଅସହଯୋଗ ଆନ୍ଦୋଳନ କରିବୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ତଥା ଓଡ଼ିଶାବାସୀଙ୍କୁ ଜଣାଇଥିଲୁ। ଆମେ ଅକ୍ଟୋବର 2 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଅସହଯୋଗ ଆନ୍ଦୋଳନ ରଖିଥିଲୁ। ଯେହେତୁ ଆମେ ଦୀର୍ଘ 14 ବର୍ଷ ଧରି ସାରା ଓଡ଼ିଶାରେ ବିଭିନ୍ନ PSC ଏବଂ CSରେ ରହି ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଛୁ, ବର୍ତ୍ତମାନ ସୁଦ୍ଧା ଆମେ ଚାକିରିର ସ୍ଥାୟିତ୍ୱ ପାଇନାହୁଁ। ସେ ଦୃଷ୍ଟିରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଅସହଯୋଗ ଆନ୍ଦୋଳନ ରଖିଥିଲୁ। ଏ ଭିତରେ ସରକାରଙ୍କ ତରଫରୁ ଆମର ଅଧିକାରୀ, ଆମର ଆୟୁଷ ଆସୋସିଏସନ୍ର ଅଧିକାରୀମାନଙ୍କୁ, ପ୍ରେସିଡେଣ୍ଟ ଏବଂ ସେକ୍ରେଟେରୀମାନଙ୍କୁ ଡାକି ଏ ବିଷୟରେ ଆଲୋଚନା କଲେ ଏବଂ ଚାକିରିର ସ୍ଥାୟିତ୍ୱ ସମ୍ପର୍କରେ ଆମକୁ ପ୍ରତିଶ୍ରୁତି ଦେଇଥିବାରୁ ଆମେ ଅଫିସିଆଲି ଆଜିଠାରୁ ଆମର ଏ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା ଆଜିଠାରୁ ବର୍ତ୍ତମାନ ପାଇଁ ଆମେ ସ୍ଥଗିତ ରଖିଛୁ, ଯେହେତୁ ସରକାର ଆମକୁ ଚାକିରିର ସ୍ଥାୟିତ୍ୱ ପ୍ରତି ପ୍ରତିଶ୍ରୁତି ଦେଇଛନ୍ତି। ସେ ବିଷୟ ସେ ନିକଟ ଭବିଷ୍ୟତରେ କରିବା ପାଇଁ କହିଛନ୍ତି। ଆଜ୍ଞା, ଆମର ପଦସ୍ଥ ଅଧିକାରୀ MD NHM ମ୍ୟାଡ଼ାମ୍ ଏ ବିଷୟରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଯଥାରୀତି ଆମେ ଆଗରୁ ଯେମିତି ସବୁ ପ୍ରକାର କାର୍ଯ୍ୟ କରୁଥିଲୁ ସେମିତି ଆଜିଠାରୁ ସେ କାର୍ଯ୍ୟ କରିବୁ। ଆମେ ଅସହଯୋଗ ଆନ୍ଦୋଳନ ସମୟରେ ଆମେ କେବଳ ଆୟୁଷ OPD ଦେନ କରୁଥିଲୁ, ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି କରୁନଥିଲୁ। ଆଜିଠାରୁ ଆମେ ଯଥାରୀତି ଆଗରୁ ଯେମିତି ସବୁ ପ୍ରକାର କାର୍ଯ୍ୟକ୍ରମ କରୁଥିଲୁ, ଜେନେରାଲ OPD, ଆୟୁଷ OPD, ଆମର ଫିଲ୍ଡ ୱାର୍କସ୍, ଇ ସଞ୍ଜୀବନୀ ଓଗେରେ ଯାହା ସବୁ ଥିଲା ସବୁ କରୁଥିଲୁ। ଆଜିଠାରୁ ସେସବୁ କାର୍ଯ୍ୟ ଯଥାରୀତି ଚାଲିବ କରିବ, ଏଇ ବିଶ୍ୱାସ ରଖି ଆମେ ଆମର କାର୍ଯ୍ୟପନ୍ଥାରେ ଯୋଗଦାନ କରୁଛୁ। ଆମେ ଦୀର୍ଘ 25 ଦିନ ଧରି ଅକ୍ଟୋବର 2 ତାରିଖରୁ ଆମର ଯେଉଁ ଆମେ ମାନେ ନିଯୁକ୍ତି ଥିବା PSC ଏବଂ CSCରେ ଅସହଯୋଗ ଆନ୍ଦୋଳନ ଜାରି ରଖିଥିଲୁ। ସେ ଅସହଯୋଗ ଆନ୍ଦୋଳନ ଉଦ୍ଦେଶ୍ୟ ଥିଲା ଦୀର୍ଘ 14 ବର୍ଷ ଧରି ଆମେମାନଙ୍କର ଚାକିରି ନିୟମିତ ହୋଇନାହିଁ, ଆମର ଚାକିରିର ନିୟମିତ କରିବା ପାଇଁ ଆମେ ଅସହଯୋଗ ଆନ୍ଦୋଳନ ଚଲାଇଥିଲୁ। ଏବଂ ଏହା ଭିତରେ ଗତ 2 ଦିନ ଭିତରେ ରାଜ୍ୟ ସରକାର ତରଫରୁ ଆମ ସହିତ ଆମର ସ୍ୱାସ୍ଥ୍ୟ ଅଧିକାରୀ ଯିଏକି ଆମ ନିର୍ଦ୍ଦେଶିକ ଆମ ସହିତ ଆଲୋଚନା କରି ସରକାରଙ୍କ ତରଫରୁ ଆମର ନାର୍ଯ୍ୟ ଦାବିକୁ ପୂରଣ ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଏବଂ ଆଗାମୀ ନିକଟ ଭବିଷ୍ୟତରେ ଆମର ଦାବି ପୂରଣ ହେବାକୁ ଯାଉଛି। ସେ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜିଠାରୁ ଆମର ଯେଉଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ତା ସହିତ ଆମର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମର ନାର୍ଯ୍ୟ ଦାବିକି ସେମାନେ ସହୃଦୟ ସହିତ ବିଚାର କରି ତା'ର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ସେହି ରାଜ୍ୟ ସରକାରଙ୍କ ଉପରେ ସେହି ଆଶା ଓ ଭରସାରେ ଖୁବ୍ କମ୍ ଦିନ ଭିତରେ ଆମର ଦାବି ପୂରଣ ହେବା ସେହି ଆଶାରେ ଆମେ ବର୍ତ୍ତମାନ ପାଇଁ ଆମର ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ।